ବିଜେପିର ଏଜେଣ୍ଟ ସାଜିଛନ୍ତି ପାଣ୍ଡିଆନ। ବିଜେଡିକୁ ଭାଙ୍ଗି ଧୂଳିସାତ କରିଦେବା ରହିଛି ଲକ୍ଷ୍ୟ। ପାଣ୍ଡିଆନଙ୍କ ପାଇଁ ଭାଙ୍ଗିଗଲାଣି ବିଜେଡିର ଦମ୍ଭ। ନିର୍ବାଚନ ନିକଟ ହୋଇ ଆସୁଥିବା ବେଳେ ଜନତାଙ୍କଠୁ ନେଇ ନେତା ଜାଣିଗଲେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟ। ବିଜେଡିକୁ ମାଟିରେ ମିଶାଇ ଦେବା କୁଆଡ଼େ ପାଣ୍ଡିଆନଙ୍କ ଲକ୍ଷ୍ୟ। ସଂଗଠନ ଭାଙ୍ଗିଦେବା ଲକ୍ଷ୍ୟରେ ରହିଛନ୍ତି ପାଣ୍ଡିଆନ। ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପାଣ୍ଡିଆନ ଜଣଙ୍କ ପରେ ଜଣେ ନେତାଙ୍କ ସହ କରୁଛନ୍ତି ଏମିତି କାର୍ଯ୍ୟ, ବାଧ୍ୟ ହୋଇ ଦଳର ଟାଣୁଆ ନେତା ଛାଡୁଛନ୍ତି ଦଳ। ପାଣ୍ଡିଆନ ଖେଳୁଛନ୍ତି ଚାଲ, ବିଜେପି ଏଜେଣ୍ଟ ସାଜି ବିଜେଡି ଦଳରୁ ତଡ଼ି ଦେଉଛନ୍ତି ବଡ଼ ବଡ଼ ନେତାଙ୍କୁ। କେବଳ ଏତିକି ନୁହେଁ, ବିଜେପିକୁ ହେଭିୱେଟ୍ ନେତାଙ୍କୁ ପଠାଉଥିବା ବେଳେ ବିଜେଡିକୁ ଆଣୁଛନ୍ତି କଂଗ୍ରେସର ଦବଙ୍ଗ ନେତାକୁ। ଏହା ପଛରେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟ ରହିଛି ଭାରତରେ କଂଗ୍ରେସକୁ ମୂଳପୋଛ କରିବା। ବିଜେପିର ଏଜେଣ୍ଟ ସାଜି ପାଣ୍ଡିଆନ ଚଳାଇଛନ୍ତି ସାଂଘାତିକ ଚାଲ। ଏହା ଆମେ କହୁନୁ, ସାଧାରଣରେ ଜନତା ବୁଝି ସାରିଲେଣି। ଏଇ କିଛିଟା ଦିନ ଭିତରେ ଦୋହଲି ଯାଇଛି ବିଜେଡି। ଯେଉଁ ଦଳ ଦିନେ ଏକତାର ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିଥିଲା, ଏବେ ସେଇ ଦଳ ଭାଙ୍ଗିରୁଜି ଚୁନା ଚୁନା ହେଲାଣି। ଦଳରେ ଏକତା ନାହିଁ, ବୃଦ୍ଧି ପାଉଛି ନେତାଙ୍କ ଭିତରେ ଅସନ୍ତୋଷ, ଯେଉଁଥିପାଇଁ ଜଣଙ୍କ ପରେ ଜଣେ ହେଭିୱେଟ୍ ନେତା ଛାଡୁଛନ୍ତି ଦଳ। ଆଉ ସେପଟେ କଂଗ୍ରେସକୁ ମୂଳପୋଛ କରିବା ପାଇଁ ବିଜେପି ସହ କୁଆଡ଼େ ମିଶିଛନ୍ତି ପାଣ୍ଡିଆନ, ଯାହାଫଳରେ କଂଗ୍ରେସର ଦବଙ୍ଗ ନେତାମାନଙ୍କୁ ଦଳରୁ ଡାକି ଆଣି ମିଶାଉଛନ୍ତି ବିଜେଡିରେ, ଯାହାର ଜ୍ୱଳନ୍ତ ଉଦାହରଣ ଚିରଞ୍ଜୀବୀ ବିଶ୍ୱାଳ। କେବଳ ଏ ଜଣେ ନେତା ନୁହନ୍ତି, ପାଣ୍ଡିଆନ ଏମିତି ଗେମ୍ କଲେ ସୁର ବି ଶେଷରେ ହାର ମାନିଗଲେ, ଆଉ ଜଟଣୀରେ ଭାଙ୍ଗିଗଲା କଂଗ୍ରେସ ଗଡ଼। ତେବେ ବର୍ତ୍ତମାନ ପାଣ୍ଡିଆନଙ୍କ ଉଦ୍ଦେଶ୍ୟ କିଛି ଏମିତି ଥିବା ଚର୍ଚ୍ଚା ହେଉଥିବା ବେଳେ ଯଦି ଏହି ଚର୍ଚ୍ଚାର ସତ୍ୟତା ଥାଏ, ତେବେ ଆଗକୁ ପରିସ୍ଥିତି ଭୟଙ୍କର ହୋଇପାରେ ବୋଲି ମଧ୍ୟ ଲୋକେ କହୁଛନ୍ତି।